ଖଣି ଖାକିର କାର୍ଯ୍ୟ ଉପରେ ଉଠିଛି ପ୍ରଶ୍ନ। ଥାନା ଭିତରେ ଜଣେ ଯୁବକଙ୍କୁ ନିର୍ଘାତ ମାଡ଼ ହୋଇଛି। କେନ୍ଦ୍ରାପଡ଼ା ଡିଏସପି ଜ୍ୟୋତିରଞ୍ଜନ ସାମନ୍ତରାଙ୍କ ନାଁରେ ଅଭିଯୋଗ ଆସିଛି। ମାଡ଼ ଖାଇଥିବା ଯୁବକ ଜଣକ ହେଲେ ଆଶ୍ରମ ବାଲିକୁଦା ଗାଁର ଆକାଶ ମିଶ୍ର। ନିକଟରେ ଏକ ପାରିବାରିକ ବିବାଦକୁ ନେଇ ଆକାଶଙ୍କ ପତ୍ନୀ ଥାନାରେ ଏତଲା ଦେଇଥିଲେ। ଏହି ମାମଲାରେ ପ୍ରଥମେ ଆକାଶକୁ ଥାନାକୁ ଡକାଯାଇଥିଲା। ପ୍ରଥମେ 4-5 ପାହାର ମାଡ଼ ମାରିବା ପରେ ଛାଡ଼ି ଦିଆଯାଇଥିଲା, ହେଲେ ପୁଣି ଥାନାକୁ ଡକାଇ ପୋଲିସ ବାବୁ ମନ ଇଚ୍ଛା ପିଟିଥିଲେ। ଏ ଘଟଣା ପରେ ବର୍ତ୍ତମାନ ଆକାଶକୁ କଟକ ମେଡିକାଲକୁ ପଠାଯାଇଛି। ସେ 2 ଦିନ ହେଲାଣି ଆମକୁ ଡକଉଛନ୍ତି, ଥାନାକୁ ଡକେଇକି ବସେଇକି ତାଙ୍କୁ ବାଡ଼ଉଛନ୍ତି। କାଲି ଆମକୁ ବାହାର କରିକି ବାହାରେ ଠିଆ କରିଦେଇକି ବାଡ଼େଇଲେ। ଆଜି ବାପା ମାଆକୁ ବସେଇକି ତା ସ୍ତ୍ରୀକି ତା ଶାଶୁ ବସେଇକି ବାଡ଼େଇଲେ। କିଏ ବାଡ଼େଇଲା? ଆଇସି ବାଡ଼େଇଛନ୍ତି। ଆଇସି ବାଡ଼େଇଛନ୍ତି? ତା ନାଁ କ'ଣ? ତା ନାଁ ଜ୍ୟୋତିରଞ୍ଜନ। କ'ଣ ଭାଇ, କେତେ କେତେ ବାହାର ବାଡ଼େଇଲେ? 30-40 ବାହାର ଖଣ୍ଡେ ବାଡ଼େଇଲେ। କ'ଣ ଅଛି ଅବସ୍ଥା? ଅବସ୍ଥା ବହୁତ ଖରାପ ହେଇଯାଇଛି। କ'ଣ ଚାହୁଁଛନ୍ତି? ନେବା ଦରକାର ବାବୁ ଥାନାରେ ବସେଇଲେ। ବସେଇକି ତମ ନାଁରେ କେସ୍ ହେଇଛି କହି କାଲି ସାହୁ ବାବୁ ତାକୁ 8-10 ବାର ବାହାରିଲେ। ଆଜି ମୋତେ ଏଇ ଡାକି ନେଇକି ଗଲେ ମୁଁ ବାପା ମାଆ ସାମୁଛେ ତାକୁ 40 ବାହାର ପାଖାପାଖି ବାଡ଼େଇ ଦିଅନ୍ତି। ଛାତିକି ଗୋଇଟା ପିଠା ମାରିଦେଲି, ତା ହାତ ଅଲରେଡି ବାହାର ଭାଙ୍ଗିଯାଇଛି। ହଁ, ସେ ଧାନ ହାତ ଅଲରେଡି ଭାଙ୍ଗିଯାଇଛି। ପୋଲିସକୁ ଏ ବାବଦରେ ପଚାରିବାରୁ ସେ ଭୁଲ ମାଗୁଛନ୍ତି। ତେବେ ଜଣେ ବ୍ୟକ୍ତି ଦୋଷୀ ହେଉ କି ନ ହେଉ, ଥାନାରେ ଏଭଳି ନୃଶଂସ ଭାବେ ପିଟିବା କେତେ ଦୂର ଠିକ? ପୋଲିସ ହାତରେ ଦାୟିତ୍ୱ ଦିଆଯାଇଛି, ତା ମାନେ ନୁହେଁ ମନ ଇଚ୍ଛା ସବୁକିଛି କରିବେ। ତେବେ ପୋଲିସର ଏଭଳି ବର୍ବର କାଣ୍ଡ ପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାକୁ ନିରପେକ୍ଷ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ।